इस वीडियो को लाइक करें, हमारे चैनल को सब्सक्राइब कर बेल आइकन ज़रूर प्रेस करें हमारी न्यू वीडियो सबसे पहले देखने के लिए। ନମସ୍କାର ଦର୍ଶକ ବନ୍ଧୁ। ଦଶମ ଓ ନବମ ଶ୍ରେଣୀର କିଛି ବହି ଆମର ବଦଳି ଯାଇଛି। ବହୁତ ଶିକ୍ଷକ ଭାଇ ଭଉଣୀମାନେ ଓ ଛାତ୍ରଛାତ୍ରୀମାନେ ପଚାରୁଛନ୍ତି, ଦଶମ ଶ୍ରେଣୀର ବହି କିପରି ଆମେ ପିଡିଏଫ୍ ଆକାରରେ ମୋବାଇଲରେ ପଢ଼ିପାରିବା। ତା ଉପରେ ଆଜି ଏଇ ଭିଡ଼ିଓଟି। ଆମେ ଜାଣିବା ଯେ ଦଶମ ଶ୍ରେଣୀର ବହି ଓ ନବମ ଶ୍ରେଣୀର ବହି କିପରି ପିଡିଏଫ୍ ମାଧ୍ୟମରେ ଆମେ ମୋବାଇଲରେ ପଢ଼ିପାରିବା। ପ୍ରଥମେ ନିଜ ଫୋନରେ ଗୁଗୁଲ ଓପନ୍ କରିବେ। ଗୁଗୁଲ ଓପନ୍ କରିସାରିଲା ପରେ ଟାଇପ୍ କରିବେ www.bscodisha.ac.in। Type କରିସାରିଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ପ୍ରଥମେ ଦେଖନ୍ତୁ ଯାହା ଆସୁଛି, BSE Odisha dot AC। ପ୍ରଥମେ ଦେଖନ୍ତୁ BSE Odisha dot AC, ସେଇ ଯେଉଁ ଲେଖାଟା ଆସୁଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ହୋମ୍ ପେଜ୍ ଆସିବ। ହୋମ୍ ପେଜ୍ର ତଳକୁ ଯିବା ଆମେ। ତଳକୁ ଗଲା ପରେ ଲାଟେଷ୍ଟ ଅପଡ଼େଟ୍ ଲେଖା ହୋଇଛି। ଦେଖନ୍ତୁ, ଲାଟେଷ୍ଟ ଅପଡ଼େଟ୍ ଲେଖା ହୋଇଛି। ତା ତଳକୁ ଯାଇକି ରିଡ୍ ମୋଡ଼ରେ ମାରିବା। ରିଡ୍ ମୋଡ଼ରେ ମାରି ସାରିଲା ପରେ ଆସିବ ଦୁଇ, ଦେଖନ୍ତୁ, 2020-4-16ରେ ନୋଟିଫିକେସନ୍ ଆସିଛି, ସିଲାବସ୍ ଅଫ୍ କ୍ଲାସ୍ IXX। ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କର ନବମ ଓ ଦଶମର ସମସ୍ତ ନୂଆ ବହି ଆସିଯିବ। ଯେଉଁ ବହି ଉପରେ କ୍ଲିକ୍ କରିବେ, ତା'ର ପିଡିଏଫ୍ ଆପଣ ଡାଉନଲୋଡ଼୍ ହୋଇ ଦେଖିବ। ବର୍ତ୍ତମାନ ଗୋଟେ ପିଡିଏଫ୍ ଡାଉନଲୋଡ଼୍ କରାହେଉଛି। ଦେଖନ୍ତୁ, ଏଇଟା ବର୍ତ୍ତମାନ ଡାଉନଲୋଡ଼୍ ହୋଇଗଲା। ଏବେ ଦେଖନ୍ତୁ, ବହିର ପିଡିଏଫ୍ଟା ଖୋଲିଗଲା। ନୂତନ ବହି ଏପରି ଡାଉନଲୋଡ଼୍ କରି ଆମେ ନିଜ ମୋବାଇଲରେ ପଢ଼ିପାରିବା। ଧନ୍ୟବାଦ।